ଡାଲି ଜାତୀୟ ଚାଷ ମଧ୍ୟରେ ମୁଗ ଚାଷ ଏକ ପ୍ରମୁଖ ଚାଷ, ଯାହାକି ସାଧାରଣତଃ ନଭେମ୍ବରରୁ ଜାନୁଆରୀ ମାସ ମଧ୍ୟରେ ହୋଇଥାଏ। କାରଣ ସେଇ ଟାଇମ୍ରେ ଆମର ମାଟିରେ ଥିବା ଆର୍ଦ୍ରତା ଯୋଗେ ଗଛଟି ବୃଦ୍ଧି ପାଇଥାଏ। ଆଉ ଯେଉଁଠି ଆମର କେନାଲ ପାଣି ଥାଏ କି ବୋରିଂ ସିଷ୍ଟମ୍ ଥାଏ, ସେଠି ମଧ୍ୟ ଲୋକେ ଫେବୃଆରୀ ମାସରେ ଚାଷ କରନ୍ତି। ଆସନ୍ତୁ ଜାଣିବା, କେଉଁ ପ୍ରଣାଳୀରେ ଚାଷ କଲେ ଆମେ ଏକର ପ୍ରତି 400ରୁ 500 କୁଇଣ୍ଟାଲ ଅମଳ କରିପାରିବା। ନମସ୍କାର, ମୁଁ ନାୟବ୍ରତ ମାଝୀ। ମୁଁ କୃଷକ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଜଣାଇବା ପରେ ପୁଣି ଆଉ ଥରେ କହି ରଖୁଛି, ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ମୁଁ କୃଷକ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଉଁଥିରେ କି ଏଇଭଳି ଭିଡ଼ିଓ ଆପଣଙ୍କୁ ପ୍ରଥମରୁ ଅପଡ଼େଟ୍ ମିଳିପାରିବ। ଆଜିର ମୁଖ୍ୟ ଟପିକ୍ ହେଉଛି ଆଜ୍ଞା, ମୁଗ ଚାଷ। ସାଧାରଣତଃ ଆମେ ଘରେ ଥିବା ବିହନକୁ, ଆମର ଚାଷୀ ଭାଇମାନେ ଘରେ ଥିବା ବିହନକୁ ୟୁଜ୍ କରନ୍ତି। ନହେଲେ ଆପଣ ଯଦି ମାର୍କେଟରୁ ବିହନ ଆଣିକି ଲଗେଇବାକୁ ଚାହୁଁଛନ୍ତି, କିଛି ମୁଁ ଭେରାଇଟି ନାଁ କହୁଛି, ଯେମିତିକି PDM 54, SML 668, ବିରାଟ, ଶିଖା, PDM 11। ଇଏ ମଧ୍ୟ ଭଲ ଭେରାଇଟି, ଯାହାକୁ ଆପଣ ଚାଷ କରିପାରିବେ, କରି ଅଧିକା ଅମଳ କରିପାରିବେ। ପ୍ରଥମ ତ ୟାକୁ ଫାଷ୍ଟ ଜାଣି ରଖନ୍ତୁ, ଆମର ଇଏ ସାଧାରଣତଃ ଯେଉଁ ମୁଗ ଚାଷ ସାଧାରଣତଃ 70ରୁ 80 ଦିନ ଭିତରେ ହେଇଯାଇଥାଏ। ଯେଉଁ 70-80 ଦିନ ହୋଇଥାଏ, କେଉଁ ଭଳି ଚାଷ ଆମେ କଲେ ଆମକୁ 400ରୁ 500 କୁଇଣ୍ଟାଲ ପର୍ଯ୍ୟନ୍ତ ଅମଳ ଆସିପାରେ? ଫାଷ୍ଟରୁ ପ୍ରଥମ ଆମକୁ ଜାଣିବାକୁ ଗଲେ ଷ୍ଟେପ୍ ବାଇ ଷ୍ଟେପ୍ ଯିବାକୁ ପଡ଼ିବ। ପ୍ରଥମେ ହେଉଛି ଆଜ୍ଞା, ବିଶୋଧୀକରଣ। ବିଶୋଧୀକରଣ କରିବାକୁ ହେଲେ, ମୁଗକୁ ବିଶୋଧୀକରଣ କରିବାକୁ ହେଲେ, କାରଣ ମୁଗକୁ ବିଶୋଧୀକରଣ ନ କଲେ ସେଥିରେ ମୁଗରେ ବହୁତ ରୋଗ ଲାଗିଥାଏ ଆଜ୍ଞା। ସେଥିପାଇଁ ପ୍ରଥମେ ଆମେ ବିଶୋଧୀକରଣ କଲେ ଆମ ରୋଗର ପରିମାଣ ସଂଖ୍ୟା କମି ଯାଇଥାଏ, ରୋଗ ଏତେ ହୋଇନଥାଏ ଗଛରେ। ସେଥିପାଇଁ ଆପଣ କ'ଣ କରିବା, ରୁକାପ୍, ଆମ୍ପଲ୍ କ୍ରପ୍ କେୟାର ରୁକାପ୍ 50 ଗ୍ରାମର 10 କେଜି ବିହନ ପାଇଁ, ନଚେତ୍ ଆପଣ କାର୍ବୋଡାଇଜିମ୍ ସହିତ ମାନକୋଜେବ୍, ତାକୁ 50 ଗ୍ରାମ 10 କେଜି ବିହନରେ ଭଲସେ ମିଶାଇବା ଆଜ୍ଞା। ଭଲସେ ମିଶାଇକିରି, ହାତରେ ମିଶାଇକି ଅଧଘଣ୍ଟା ଖଣ୍ଡେ ଖରାରେ ରଖି, ଖରାରେ ଶୁଖେଇ ଦେବେ ଆଜ୍ଞା। ଇଏ ତ ଗଲା ଆପଣଙ୍କର ବିଶୋଧୀକରଣ। ବିଶୋଧୀକରଣ ପରେ ତାପରେ ଗଜା। ଲୋକ, ସାଧାରଣତଃ ଲୋକ କ'ଣ କରନ୍ତି, ଆମ ଚାଷୀ ଭାଇମାନେ କ'ଣ କରନ୍ତି, ମୁଗକୁ ନେଇକିରି ସିଧାସଳଖ ନେଇ ଜମିରେ ପକାଇ ଚାଷ କରିନିଅନ୍ତି। ସେଥିରେ କ'ଣ ହୁଏ, ଆପଣଙ୍କର ଯେଉଁ ମୁଗ ଥାଏ, ସେ ବହୁତ ମାଟି ବହୁତ ତଳକୁ ପଳାଇଯାଏ। ସେଥିରେ କ'ଣ, ଆପଣଙ୍କ ଗଛ ଠିକ୍ ସେ ହେଇପାରେନି। ଅଧା ଗଛ ଉଠେ, ଅଧା ଗଛ ଉଠିପାରେ ନାହିଁ। ସେଥିରେ ବହୁତ ଗଛ ମାଡ଼ ଖାଇଯାଏ। ସେଥିପାଇଁ ଆପଣ କ'ଣ କରିବେ, ମୁଁ ଗଜା ପାଇଁ କହୁଛି, ଆପଣ ମୁଗକୁ ନେଇକି 10ରୁ 12 ଘଣ୍ଟା, 12 ଘଣ୍ଟା ପାଣିରେ ଭିଜାଇ ଦେବେ ରାତିରେ। ସନ୍ଧ୍ୟାବେଳେ ପକାଇଲେ ସକାଳେ ତାକୁ ଛାଣିଦେବେ। 12 ଘଣ୍ଟା ପକାଇ ସେଥିରେ ଆମ୍ପଲ୍ କ୍ରପ୍ କେୟାର ଚମକୁ ନାଁରେ 5 ML, ତା'ର ଡୋଜ୍ ହେଉଛି ଆମ୍ପଲ୍ କ୍ରପ୍ କେୟାର ଚମକ 5 ML, ସେ ପାଣିରେ ପକାଇଲେ, ପାଣିରେ ପକାଇ ତାକୁ 12 ଘଣ୍ଟା ପାଣି ଦେହରେ ମୁଗକୁ ପକାଇ ମଧ୍ୟ 12 ଘଣ୍ଟା ଛାଡ଼ିଦେବେ। 12 ଘଣ୍ଟା ପରେ ତାକୁ ଛାଣି ବିଲକୁ ଭଲସେ ଚାଷ କରି ସେଥିରେ ଆପଣ ମୁଗକୁ ପକାଇଦେବେ। ଲୋକ କୁହନ୍ତି କି ସାର୍, ଆମ ଏ ମୁଗ ଏମିତି ଗଜା କରି ପକାଇଲେ ତାକୁ ପାରା ଖାଇଯାଏ। କାରଣ ସାଧାରଣତଃ ଦେଖନ୍ତୁ, ପାରା ଯେଉଁ ଚଢ଼େଇମାନେ ସେମାନେ ଥାଆନ୍ତି, ସେମାନେ ଗଜାକୁ, ଗଜା ଜିନିଷ କିଛି ଖାଆନ୍ତି ନାହିଁ ଆଜ୍ଞା। ଯେଉଁମାନେ ଗଜା ହେଇଯାଇଥାଏ, ଯେମିତିକି ଆଜି ମୁଗ କି ବିରି ଯେଉଁଟା ଗଜା କରି ଆପଣ ପକାଇବେ, ସେଇଟା ଗଜା ଆପଣଙ୍କର ପାରା କି ଅନ୍ୟ ଚଢ଼େଇ କେହି ଖାଇବେନି। କାରଣ ସେଟା ବିନା ଗଜାରେ ଖାଆନ୍ତି, ଗଜାବାଲା କେଉଁ ଚଢ଼େଇ ଖାଆନ୍ତି ନାହିଁ। ସେଥିପାଇଁ ଆପଣ ନିର୍ଦ୍ୱନ୍ଦ୍ୱରେ ପକାଇ ପାରିବେ। ସେଇଟା ପକାଇଲେ କ'ଣ, ଆପଣ ଗଛ ସଂଖ୍ୟା ବହୁତ ଭଲ ଆସିବ ଆଜ୍ଞା, ଆଉ 99% ଆପଣଙ୍କର ଗଛ ଆସିବ। ଏବେ ତ ଜାଣିଲେ ଗଜା କିପରି କରିବେ। ତାପରେ ଆପଣ ଆସନ୍ତୁ ଜାଣିବା ବିଲ କିପରି ପରିଚାଳନା କରିବା ଆଜ୍ଞା। ପ୍ରଥମେ 15ରୁ 20 କିଲୋ DAP, ତା ସହିତ ଜୁଡ଼ 4 କିଲୋ ଆଉ ମଲ୍ଟି ମାଇକ୍ରୋନ୍ୟୁଟ୍ରିଏଣ୍ଟ 3 କେଜିକୁ ମିଶାଇକିରି ମାଟିରେ ପକାଇ ଭଲସେ ଚାଷ କରି ନିଅନ୍ତୁ ଆଜ୍ଞା। ଏଥିରେ କ'ଣ ହୁଏ, ଏ ସାରରେ ଆଉ ଏ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଥିବା ଭିଟାମିନ୍ ତତ୍ତ୍ୱ ସବୁ ମାଟିରେ ମିଶି ମାଟିର ଉର୍ବରତା ବୃଦ୍ଧି କରିଥାନ୍ତି, ଯେଉଁଥିରେ କି ଗଛର ବୃଦ୍ଧି କରିବା ସହାୟକ ହୋଇଥାଏ ଓ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ିଥାଏ। ଇଏ ତ ଗଲା ଆପଣଙ୍କର ବିଲ ପରିଚାଳନା। ବିଲ ପରିଚାଳନା ପରେ ଆପଣ ଏବେ କ'ଣ କରିବେ? ଯେତେବେଳେ ଆପଣ ଗଜା ମୁଗକୁ ନେଇକରି ଆପଣ ବିଲରେ ପଡ଼ିଲେ, ହଳ କରିସାରିଲା ପରେ ବିଲରେ ପକାଇଲେ, ଯେତେବେଳେ ଗଛକୁ ଦୁଇରୁ ତିନି ପତ୍ର ହୋଇଥାଏ, ମତଲବ 20ରୁ 25 ଦିନ ଭିତରେ, ଆପଣ ଆମ୍ପଲ୍ କ୍ରପ୍ କେୟାରର କମ୍ବି ପ୍ୟାକ୍ 20 ଗ୍ରାମ, ନଚେତ୍ NPK 19 19 19, ନହେଲେ NPK 20 20 20, ତାକୁ 75 ML 15 litre ପାଣିରେ ମିଶାଇ ସ୍ପ୍ରେ କରିବା ଆଜ୍ଞା। ମନେ ରଖନ୍ତୁ, କମ୍ବି ପ୍ୟାକ୍ 20 ଗ୍ରାମ, ନହେଲେ NPK 20 20 20, ନହେଲେ NPK 19 19 19 75 MLକୁ ପାଣିରେ ମିଶାଇକିରି, 15 ଲିଟର ପାଣିରେ ମିଶାଇକି ଭଲସେ ସ୍ପ୍ରେ କରିବା ଆଜ୍ଞା। ଏଇଟା କରିବା ଦ୍ୱାରା ଆପଣ ଦେଖୁଥିବେ, ମୁଗରେ ଯେଉଁ ଦୁଇ ପତ୍ର ତିନି ପତ୍ର ସମୟରେ ମୁଗରେ ଗୋଟେ ମୂଳ ସଡ଼ା ଲାଗେ ଆଜ୍ଞା। ଛୋଟ ଛୋଟ ମୁଗ କଳା ପଡ଼ିଯିବ, ମୁଗ ଭାଙ୍ଗି ପଡ଼େ, ମୁଗ ନଷ୍ଟ ହୋଇଯାଏ, ମୁଗ ଜଳିଯାଏ। ସେ ସମସ୍ୟା ଆଉ ରହିବନି ଆପଣଙ୍କର। ଇଏ ବେଶୀ ଆପଣଙ୍କର 20ରୁ 25 ଦିନ ଭିତରେ ହୋଇଥାଏ। ସେଥିପାଇଁ ଆପଣ 20ରୁ 25 ଦିନ ଭିତରେ ୟାକୁ ସ୍ପ୍ରେ କରିବା ଆଜ୍ଞା। ତାପରେ ତାକୁ ସ୍ପ୍ରେ କରିବା ପରେ ଆପଣଙ୍କୁ 30ରୁ 35 ଦିନ ଭିତରେ ଆପଣଙ୍କୁ ଆଉ ଗୋଟେ ସ୍ପ୍ରେ କରିବାକୁ ପଡ଼ିବ ଆଜ୍ଞା। ସେଥିରେ କ'ଣ କରିବେ ଆପଣ? ଡାଗନ 50 ଏମ୍ ଏଲ୍ ସହିତ ରୁକାପ 30 ଗ୍ରାମ, ଡାଗନ 50 ଏମ୍ ଏଲ୍ ସହିତ ରୁକାପ 30 ଗ୍ରାମକୁ ମିଶାଇକିରି 15 ଲିଟର ପାଣିରେ ଆପଣ ସ୍ପ୍ରେ କରିବେ ଆଜ୍ଞା। ମନେ ରଖନ୍ତୁ, ଡାଗନ 50 ଏମ୍ ଏଲ୍, ତା ସହିତ ରୁକାପ 30 ଗ୍ରାମକୁ ମିଶାଇ 15 ଲିଟର ପାଣିରେ ଭଲସେ ସ୍ପ୍ରେ କରିବେ। ଏ ସ୍ପ୍ରେ କରିବା ଦ୍ୱାରା ଗଛଟି ଭଲ ଗ୍ରୋଥ୍ ହୋଇଥାଏ ଓ ଶାଖା ପ୍ରଶାଖ ବାହାରିଥାଏ। କାରଣ 30ରୁ 35 ଦିନ ଭିତରେ ଗଛର ଗ୍ରୋଥ୍ ସମୟ ଥାଏ। ସେଇଟା ସମୟରେ ଆମକୁ ଖାଇବାକୁ ଦେବାକୁ ପଡ଼ିଥାଏ। ସେଥିପାଇଁ ଆପଣ ଡାଗନ 50 ଏମ୍ ଏଲ୍, ତା ସହିତ ରୁକାପ 30 ଗ୍ରାମକୁ ମିଶାଇକିରି ଭଲସେ ସ୍ପ୍ରେ କରିବେ ଆଜ୍ଞା। ଏଦ୍ୱାରା ଗଛଟି ଭଲସେ ଗ୍ରୋଥ୍ ହୋଇଥାଏ ଆଜ୍ଞା। ତାପରେ ଆପଣ 40ରୁ 45 ଦିନ ଭିତରେ ଆଜ୍ଞା, ଆପଣ ତ ସାଧାରଣତଃ ଜାଣିଥିବେ, ମୁଗର ଯେଉଁ ଫୁଲ ଫଳ ଆସେ ଆଜ୍ଞା, 40ରୁ 50 ଦିନ ଭିତରେ ଆପଣଙ୍କର ମୁଗର ଫୁଲ ଫଳର ଆସିଥାଏ। ଆଉ ସେଇ ସମୟରେ ଅଧିକା ଆମର ପୋକର ଆବିର୍ଭାବ ଦେଖାଯାଏ। ପୋକ, ରୋଗ, ପୋକର ବହୁତ ଦେଖାଯାଇଥାଏ ଆଜ୍ଞା। ସେଥିପାଇଁ ଆପଣ କ'ଣ କରିବେ? ରେଜ୍ ନହେଲେ ସାଇମା ନହେଲେ ରୁଲର 20 ଏମ୍ ଏଲ୍, ତା ସହିତ କାଟାବ ହାଇଡ୍ରୋକ୍ଲୋରାଇଡ଼ 5 ଗ୍ରାମ, ତା ସହିତ ବାୟୋମାଇଟ୍ 30 ଏମ୍ ଏଲ୍। ଯଦି ଆପଣ ନାଲି ଗୁଣ୍ଡି ଲାଗୁଛି, ତା ସାଙ୍ଗରେ ଆପଣ ବାୟୋମାଇଟ୍ 30 ଏମ୍ ଏଲ୍। ମନେ ରଖନ୍ତୁ, ରେଜ୍ ନହେଲେ ସାଇମା ନହେଲେ ରୁଲର 20 ଏମ୍ ଏଲ୍, ତା ସହିତ କାଟାବ ହାଇଡ୍ରୋକ୍ଲୋରାଇଡ଼ 5 ଗ୍ରାମ, ତା ସହିତ ବାୟୋମାଇଟ୍ 30 ଏମ୍ ଏଲ୍, ଆକୁ ମିଶାଇକିରି 15 ଲିଟର ପାଣିରେ ଭଲସେ ସ୍ପ୍ରେ କରିବା ଆଜ୍ଞା। ଏଇଟା ସ୍ପ୍ରେ କରିବା ଦ୍ୱାରା ଆପଣଙ୍କର ଯେଉଁ ପୋକ ଲାଗିବା, ପତ୍ର ପୋଡ଼ା ରୋଗ, ଏହା ସମ୍ପୂର୍ଣ୍ଣ ନିବାରଣ ହୋଇଥାଏ। ପୋକ ତ ଆପଣଙ୍କର ପୁରା ଆପଣଙ୍କର ରେଜଲ୍ଟ ସ୍ପ୍ରେ କରିବାର 10ରୁ 12 ଘଣ୍ଟା ଭିତରେ ଆପଣ ରେଜଲ୍ଟ ଆପଣଙ୍କୁ ଦେଖିବାକୁ ମିଳିଯିବ ଆଜ୍ଞା। ତା'ର 4ରୁ 5 ଦିନ ପରେ ଆପଣ ଉତ୍ତମ 30 ଏମ୍ ଏଲ୍, ତାହା ସହିତ ବୋରନ୍ 20% ବାଲା ବୋରନ୍ 15 ଗ୍ରାମ। ମନେ ରଖନ୍ତୁ, ଉତ୍ତମ 30 ଏମ୍ ଏଲ୍, ତା ସହିତ ବୋରନ୍ 20% 15 ଗ୍ରାମ, ତାକୁ 15 ଲିଟର ପାଣିରେ ମିଶାଇ ଭଲସେ ସ୍ପ୍ରେ କରିନେବେ ଆଜ୍ଞା। କାରଣ ସେଇ ଟାଇମ୍ରେ ଆପଣଙ୍କର ଫୁଲ ଫଳ ଝଡ଼ିବାର ଯେଉଁ ସମସ୍ୟା ଥାଏ, ଆଉ ଫୁଲ ଫଳ ଝଡ଼ି ନଥାଏ ଓ ବହୁତ ଫଳ ଆସିଥାଏ। ଗୋଟେ ଗୋଟେ ଗଛରେ ବହୁତ ଫଳ ଆସିଥାଏ ଆଜ୍ଞା। ସେଥିପାଇଁ ଆପଣ ଉତ୍ତମ 30 ଏମ୍ ଏଲ୍, ବୋରନ୍ 20% ବାଲା 15 ଗ୍ରାମ, ତାକୁ ମିଶାଇକିରି ଆପଣ ସ୍ପ୍ରେ କରିପାରିବେ। ନହେଲେ ଆପଣ ଏନ୍ ପି କେ 0 52 34 ଆପଣ 75 ଏମ୍ ଏଲ୍ ପର୍ ଟାଙ୍କିରେ ମଧ୍ୟ ଦେଇକିରି ସ୍ପ୍ରେ କରିପାରିବେ। ଏଥିରେ ଆପଣଙ୍କୁ ଭଲ ରେଜଲ୍ଟ ଆପଣଙ୍କୁ ମିଳିଥାଏ। ଆଉ 5 ଦିନ ପରେ ଚମକୁ 2.5 ଏମ୍ ଏଲ୍, ତା ସହିତ ଡାଗନ 30 ଏମ୍ ଏଲ୍ ମିଶାଇକି ମଧ୍ୟ ଆପଣ ସ୍ପ୍ରେ କରିପାରିବେ। ସ୍ପ୍ରେ କରିବା ଦ୍ୱାରା ଆପଣଙ୍କର ଗଛର ଗ୍ରୋଥ୍ ଭଲ ରହିଥାଏ, ଫୁଲ ଫଳ ବି ବହୁତ ଅଧିକା ଆସିଥାଏ। ଏଥିରେ ଆପଣଙ୍କର ଅମଳ ସଂଖ୍ୟା ବୃଦ୍ଧି ରହିଥାଏ। କାରଣ ଆପଣ ଗୋଟେ ଗଛକୁ ଆପଣ ମୂଳରୁ ହସେଇ ହସେଇ ନେବେ ଆଜ୍ଞା, ଦେଖିବେ ଆପଣଙ୍କୁ ହସେଇ ହସେଇ ଗୋଟେ ଭଲ ଭଲ ଅମଳ ଦେଇକି ଯିବ ଆଜ୍ଞା। ଆପଣ ଗଛକୁ ରୋଗ ପ୍ରତିରୋଧ ଶକ୍ତି, ରୋଗ ପାଇଁ କିଛି ଦେବେନି, ପୋକ ପାଇଁ କିଛି ମେଡ଼ିସିନ ଦେବେନି। ଆମର ଚାଷୀ ଭାଇ ଜେନେରାଲି ସେଇଆ କରନ୍ତି, ରୋଗ ପାଇଁ କିଛି ଦିଅନ୍ତିନି, ପୋକ ପାଇଁ ଦିଅନ୍ତିନି, କିନ୍ତୁ ଅମଳ ସେଇ ଅନୁସାରେ କମି ଯାଇଥାଏ ଆଜ୍ଞା। ସେଥିପାଇଁ ଆପଣ ଏଇ ଯେଉଁ ପ୍ରଣାଳୀରେ କଲେ, ମୁଁ ତ ଡେ ୱାଇଜ୍ ଆପଣଙ୍କୁ ପୁରା ଜଣେଇଦେଲି, କେଉଁ ଡେ ୱାଇଜ୍ ଆପଣ ୟୁଜ୍ କଲେ ଆପଣଙ୍କର ଅମଳ 400ରୁ 500 କୁଇଣ୍ଟାଲ ଆପଣ ଆସିପାରିବ, ସେଇଟା ତ ମୁଁ ଆପଣଙ୍କୁ ପୁରା ସମ୍ପୂର୍ଣ୍ଣ ବିବରଣୀ ଭାବରେ କହିଦେଇଛି। ବାସ୍, ଏତିକି ଥିଲା ଆପଣଙ୍କ ମୁଗ ଚାଷ ବିଷୟରେ। ପୁଣି ଥରେ ଆପଣଙ୍କୁ କହି ରଖୁଛି ଗଲା ପୂର୍ବରୁ, ମୁଁ କୃଷକ ଚ୍ୟାନେଲକୁ ଲାଇକ୍ ଅର୍ ସବସ୍କ୍ରାଇବ୍ କରି ନିଅନ୍ତୁ ଅର୍ ବେଲ୍ ଆଇକନ୍କୁ ଦବେଇକି ଯାଆନ୍ତୁ। ସେଥିରେ କ'ଣ ହେବ? ଆପଣଙ୍କୁ ପ୍ରଥମେ ନୋଟିଫିକେସନ୍ ମିଳିଯିବ ଆଜ୍ଞା। ହଁ, ମୁଁ ଗଲା ପୂର୍ବରୁ ଆପଣଙ୍କୁ କହୁଛି, ଆପଣଙ୍କ ଏରିଆରେ ଆପଣ ମୁଗ ଚାଷରେ କେଉଁ ମେଡ଼ିସିନ୍ ୟୁଜ୍ କରନ୍ତି, ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ। ନମସ୍କାର।